କରିଥିଲି ସକାଳେ ଟିକେ ସିମ୍ପଲ୍ ପୋହା, କିନ୍ତୁ ଯେମିତି ଆଳୁ ପକେଇକି ପିଆଜ ପକେଇକି କରନ୍ତି। କିନ୍ତୁ ମୁଁ ଯେତେବେଳେ ଚୁଡ଼ାଟା ଟିକେ ଛାଣିବାକୁ ଇଏ କଲାବେଳକୁ ସେ ଚକଟି ହେଇଗଲା, ସେ ଅତି କଦର୍ଯ୍ୟ ହେଇଗଲା। ତ ସେ ତ ଖାଇ ହେଲାନି, ତ ମୁଁ ଜଷ୍ଟ ଟିକେ ଖାଇ ଦେଇଥିଲି। ତାପରେ କିଛି କଫି ପିଇ ଦେଇଥିଲି। ଦେନ୍ ପିଇ ସାରିଲା ପରେ ଏଇଟା ମୋତେ ମାମା କହିଲା କି ନା ସୋୟା ବଡ଼ି ଆଉ ଆଳୁ ଝୋଳ ତରକାରୀ କରିବାକୁ। ତ ତରକାରୀଟା ଯେମିତି ଆପଣ କରନ୍ତି ମସଲାଟା କଷିକି, ମୁଁ ଏଠି ସବୁ ମସଲାକୁ ବାଟିକି ହିଁ ନେଇଛି। ତ ବାଟିକି ନେଲେ ଟିକେ ଗ୍ରେଭିଟା ଟିକେ ଅଧିକ ଆସେ। ଆଉ ତରକାରୀ କିପରି ଟେଷ୍ଟି ହୁଏ ନା, ଯେତେ ମସଲାଟାକୁ ଆପଣ କଷିବେ ନା, ତରକାରୀଟା ସେତେ ହିଁ ଟେଷ୍ଟି ଲାଗିବେ, ମାନେ ଟେଷ୍ଟି ବହୁତ ଲାଗିବ। ତ ଯେତେ ମାନେ ଆପଣ ଚାହିଁବେ କଷି ପାରିବେ, ଭଲସେ ଟିକେ କଷି ହେବ। ଆଉ ଯାହା ବି ମନେକର ଯଦି ଚିକେନ୍ କରୁଛନ୍ତି କି ଭେଜ୍ର, ଯେମିତି ଏଇଠି ମୁଁ କରୁଛି ସୋୟା ବଡ଼ି ଆଳୁ ତରକାରୀ, ତାକୁ ଯେତେ ପକେଇକି ମାନେ ସେଥିରେ କଷିବେ ତ ସେତେ ହିଁ ଟେଷ୍ଟି ହେବ। ଆଉ ତାପରେ ବାକି ରହିଲା ତରକାରୀ କଥା, ନିଜ ନିଜ ହିସାବରେ ବନେଇ ପାରିବେ, ସେଥିରେ କିଛି ବି ମାନେ ଅସୁବିଧା ନାହିଁ। ତ ତରକାରୀ ହେଇସାରିଲା ପରେ କ'ଣ କରାଯାଇଥିଲା? ମାମା କ'ଣ କରିଥିଲା ଦେଖନ୍ତୁ। କିନ୍ତୁ ଭୃସଙ୍ଗ ପତ୍ର ଛିଡ଼େଇ କ'ଣ ପକେଇବ, ହେନ୍ତି ପକେଇ ଦେଇକି ତାପରେ ବଛା ହେଉଛି। ସେ ଗୋଟେ କାରିଗରୀ। ଆଉ ତାପରେ ଆଉ କିଛି ନାହିଁ। ତ ତାପରେ ଏମିତି ସବୁ ସିମ୍ପଲ୍ ଖାଇବା ମୁଁ ମୋର ଖାଇ ଦେଇଥିଲି। ତ ମାମା ସେତେବେଳେ ଖାଇ ଦେଇଥିଲା ପଖାଳକୁ ତରକାରୀ ପତ୍ର ଭଜା ଭଜି ସେ ଖାଇଥିଲା। ଆଉ ମୁଁ କିନ୍ତୁ ଏମିତି ଖାଉଥିଲି ତରକାରୀ, ମୁଁ ଶୁଖିଲା ଭାତ ଖାଉଥିଲି ଆଉ ସିଏ ପଖାଳ ଖାଉଥିଲା। ମୁଁ ସେ ପଖାଳରୁ ବି ଟିକେ ଟେଷ୍ଟ କରିଦେଇଥିଲି। ତ ବାଇଗଣ ଭଜା ମୋତେ ଟିକେ ଭଲ ଲାଗେ, ଏମିତି ଗୋଲ ଗୋଲ ବାଇଗଣ ଭଜା। ତ ତାପରେ ପଛରେ ମୁଁ ଆଉ ଥରେ ବାଇଗଣ ଟିକେ ଭାଜିକି ଆଉ ଯୋଡ଼େ ଭାତ ଅଳ୍ପ କିଛି ଯେ ଖାଇ ଦେଇଥିଲି। ତ ଏମିତି ହିଁ କିଛି ସୁନ୍ଦର ଖାଇବା ଖାଇବା ସହିତ ଦିନଟା କଟିଯାଉଛି। ବେଳେବେଳେ କ'ଣ ହୁଏ ନା, ରୋଷେଇ ବହୁତ ଭଲ ହେଇଯାଏ, ବେଳେବେଳେ ଟିକେ ଖରାପ ହେଇଯାଏ, ଏମିତି ହିଁ।